ଅନୁଭବ ମହାନ୍ତି ଗଲାଥର କେନ୍ଦ୍ରାପଡ଼ା ଲୋକସଭାରେ ବୈଜୟନ୍ତ ପଣ୍ଡାକୁ ପରାସ୍ତ କଲେ। ଏ ବିଜେଡ଼ି ସଂଗଠନ ବଳରେ ନା, ଏପରିକି ଭର୍ତ୍ତୃହରି ମହତା ଯେଉଁ ଛଅ ଥର ଜିତିଛନ୍ତି, ଏ ବିଜେଡ଼ି ସଂଗଠନ ବଳରେ ନା, ସେ ନିଜର ବ୍ୟକ୍ତିଗତ ପପୁଲାରିଟି କ'ଣ ଜିତୁଛନ୍ତି କି? ତେଣୁ ପାର୍ଲାମେଣ୍ଟ ନିର୍ବାଚନ ମାନେ ଯେଉଁ ଛିଡ଼ା ହେବେ ସଂଗଠନ ବଳରେ, ଇଭିନ୍ ବିଧାନସଭା କ୍ଷେତ୍ରରେ ମଧ୍ୟ ଦଳୀୟ ଆଉ ତୃଣମୂଳ ସ୍ତର ସଂଗଠନ ଯାହା ଅଛି ସେହି କଲ୍ କରିପାରିବେ। ଏମାନଙ୍କ ନିଜସ୍ୱ ସଂଗଠନ କିଛି ନାହିଁ, ଆଙ୍କ ପଛରେ ନିଜସ୍ୱ କଥା ହେଉଛି। ଏମାନେ କହିଲେ ଯେହେତୁ ଚିତ୍ରତାରକା, ଏମାନେ ଗୋଟେ ଗଲେ କିଛି ଲୋକ ଏକଜୁଟ ହେବେ, ନିର୍ବାଚନ ପ୍ରଚାର ପାଇଁ ଏମାନେ ସହାୟକ ହେବେ ନିଶ୍ଚିତ ଭାବରେ। ଏଇ ଚଳଚ୍ଚିତ୍ର ତାରକାମାନେ କୌଣସି ନୀତି ଆଦର୍ଶରେ ତ ରାଜନୀତି କରନ୍ତିନି ବା କରିବାର ପ୍ରଶ୍ନ ଉଠୁନି। ହଁ, ଚଳଚ୍ଚିତ୍ର ତାରକା ଭାବରେ ସେ ନିର୍ବାଚନ ପ୍ରଚାର ବହୁତ ସହାୟକ ହୁଅନ୍ତି ଏବଂ ଯୁଆଡ଼େ ଯାଆନ୍ତି ଲୋକ ତାଙ୍କ ପାଇଁ ହୁଅନ୍ତି ଦଳ ପାଇଁ, କିନ୍ତୁ ସେମାନଙ୍କର ନିଜସ୍ୱ ଗୋଟେ ସଂଗଠନ ନଥାଏ ଯାହା ଉପରେ ହେବ। ଏଇ ତାମିଲନାଡ଼ୁ ଏଇଟା ନୁହେଁ, ନାହିଁ ସେମାନେ ଏଇ ଯେଉଁ ଚଳଚ୍ଚିତ୍ର ତାରକାମାନେ ସେମାନେ ସବୁ ବିଜେଡ଼ିରେ ଥିଲେ। ବିଜେଡ଼ି ଏମାନଙ୍କୁ ଷ୍ଟାର ପ୍ରଚାରକ ଭାବରେ ଗତ ନିର୍ବାଚନରେ ବ୍ୟବହାର କରିଛି, ତା ପୂର୍ବ ନିର୍ବାଚନ ମଧ୍ୟ ବ୍ୟବହାର କରିଛି। ଏବେ କିନ୍ତୁ ସେମାନେ ପୁଣି କହୁଛନ୍ତି ଯେ ଦଳ ଆମକୁ ପଚାରୁନି। ଦଳ ଯଦି ପଚାରୁନି ତାହେଲେ ସେ କ'ଣ କରିବେ? ଦଳ ପଚାରୁନି, ସେ ତା ଦଳ ଛାଡ଼ିକି ସେ ତାଙ୍କର ନିକଟତମ ଦଳ ଭାବୁଛନ୍ତି ବିଜେପିକି ଯିବେ। ଯେମିତି ନବୀନ ପଟ୍ଟନାୟକ ଯେଉଁ ବିଜେଡ଼ିରେ ଥିଲେ ସେ କହୁଥିଲେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ଆସୁଛୁ, ବର୍ତ୍ତମାନ ଯିଏ ବିଜେପିକି ଯାଉଛି ସେ କହୁଛି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ବୁଝନ୍ତୁ ଆପଣ। ସେହି ଲୋକମାନେ ତେଣୁ ୟାଙ୍କ ଉପରେ ଏଇ ଚଳଚ୍ଚିତ୍ର ତାରକାମାନେ କୌଣସି ନୀତି ଆଦର୍ଶରେ ତ ରାଜନୀତି କରନ୍ତିନି ବା କରିବାର ପ୍ରଶ୍ନ ଉଠୁନି। ହଁ, ଚଳଚ୍ଚିତ୍ର ତାରକା ଭାବରେ ସେ ନିର୍ବାଚନ ପ୍ରଚାର ବହୁତ ସହାୟକ ହୁଅନ୍ତି ଏବଂ ଯୁଆଡ଼େ ଯାଆନ୍ତି ଲୋକ ତାଙ୍କ ପାଇଁ ହୁଅନ୍ତି ଦଳ ପାଇଁ, କିନ୍ତୁ ସେମାନଙ୍କର ନିଜସ୍ୱ ଗୋଟେ ସଂଗଠନ ନଥାଏ ଯାହା ଉପରେ ହେବ। ଏଇ ତାମିଲନାଡ଼ୁ ଏଇଟା ନୁହେଁ, ତେଣୁ ଯାଇଛନ୍ତି ଯେତେବେଳେ ବିଜେପି କି ଆସିଛନ୍ତି ବର୍ତ୍ତମାନ ତାଙ୍କୁ ମୁଁ ଦେଖୁନ୍ ତ ତାଙ୍କ ଭିତରୁ ଜଣେ କି ହୁଏତ ଖୁବ୍ ବେଶୀରେ ମୋର ଯାହା ଜଣାପଡ଼ୁଛି ଆକାଶ ହୁଏତ କୋରେଇ ଟିକେଟ୍ ମିଳିପାରେ, କିନ୍ତୁ ଅନ୍ୟ କିଏ କେଉଁଠି ପାଇବାର ଦେଖୁନି ତ ବାବୁ ବର୍ତ୍ତମାନ, କିନ୍ତୁ ନହେଲେ ମଧ୍ୟ ନିର୍ବାଚନ ପ୍ରଚାର କାମ କରିବେ ସେମାନେ। ମୁଁ ଏମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଉନି। ଲୋକସଭା ନିର୍ବାଚନରେ ଯେଉଁ ଦଳର ତୃଣମୂଳ ସଂଗଠନ ଭଲ ଏବଂ ମୁଦ୍ଦା ସେମାନଙ୍କ ସପକ୍ଷରେ ଅଛି ବିଷୟବସ୍ତୁ ଓଡ଼ିଶାରେ ଦେଖନ୍ତୁ, ଏତେ ବଡ଼ ଆପଣ ଠିକ୍ ମୂଳରୁ ଯାହା କହିଲେ ଓଡ଼ିଶାରେ ନିର୍ବାଚନ ଆସିକି ଘୋଷଣା ହୋଇଗଲାଣି, ଓଡ଼ିଶାରେ ଯଦି ଶେଷ ଚାରିଟା ପର୍ଯ୍ୟାୟରେ ହେବ କିନ୍ତୁ କୌଣସି ନିର୍ବାଚନ ମୁଦ୍ଦା ଆସୁନି କୌଣସି ଦଳ, ବରଂ କଂଗ୍ରେସ ପକ୍ଷରୁ ଗୋଟେ ମୁଦ୍ଦା କିଛି ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଦିଆଯାଇଛି କିନ୍ତୁ କଂଗ୍ରେସ ଶୂନ ହେବାକୁ ବସିଲାଣି। କଂଗ୍ରେସ ଶୂନ ହେବାର ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସ ଦଳର ଗୋଟିଏ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି ଜାତୀୟ ସ୍ତରରେ ଏଠି ମଧ୍ୟ, ଏବଂ କୌଣସି ଲୋକ କୌଣସି ବ୍ୟକ୍ତି ନିର୍ବାଚନ ବିନା ଅର୍ଥରେ ଲଢ଼ି ପାରିବ ନାହିଁ, ଏଇଟା ଅନେକ ଲୋକଙ୍କର ଧାରଣା ହୋଇଛି। ତେଣୁ ଯେଉଁମାନେ ବି ଏଥିରେ ଥିଲେ ଟିକିଏ ଆଗୁଆ ଧାଡ଼ିର ନେତା ଥିଲେ ସେମାନେ ଭବିଷ୍ୟତ ଦେଖିକି ଭାବୁଛନ୍ତି ଯେ କଂଗ୍ରେସ ଦ୍ୱାରା ସେମାନେ ପୁଣି ଆଉଥରେ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ କଷ୍ଟକର ହୋଇପାରେ, ତେଣୁ ସେ ବି ଦଳ ଛାଡ଼ୁଛନ୍ତି। ଆଜି ଚିରଞ୍ଜୀବୀ ବିଶ୍ୱାଳ ଭଳିଆ ଲୋକ ବି ଛାଡ଼ିଲେ, ବହୁତ ଦିନ ବସନ୍ତ ବିଶ୍ୱାଳଙ୍କ ପୁଅ କଂଗ୍ରେସର, ଅନୁମାନୀ ନେତାମାନେ ଛାଡ଼ିଛନ୍ତି, ଅଧିରାଜ ପାଣିଗ୍ରାହୀ ଛାଡ଼ିଛନ୍ତି, ସିଂହ ଭୋଇ ଛାଡ଼ିଛନ୍ତି, ନୀଳଗିରି ବିଧାୟକ ଦେଖନ୍ତୁ ସିଏ ବିଜେଡ଼ିରୁ ବିଜେପିକି ଯାଇଥିଲେ ପୁଣି ବିଜେପିରୁ ଆସିଲେ। କଟକ ଜିଲ୍ଲା ବିଜେପି ସଭାପତି ଯିଏ ଥିଲେ ସେ କଂଗ୍ରେସର ଏମଏଲ୍ଏ ଥିଲେ ବିଜେପିକି ଆସୁଥିଲେ, ପୁଣି ଆଜି ବିଜେପିରୁ ବିଜେଡ଼ିକି ଆସୁଛନ୍ତି। ସୋ ଏଇ ଯେଉଁ ପ୍ରକ୍ରିୟା ଚାଲିଛି କିନ୍ତୁ ଆ ପଛରେ କୌଣସି ନୀତି ଆଦର୍ଶ ନାହିଁ। ମୁଁ କହିଲି ବର୍ତ୍ତମାନ ଦା ଗୋଟେ ଏତେ ବଡ଼ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ହେବ, ତା ଦେହରେ ବିଧାନସଭା ମୁଦ୍ଦା କ'ଣ, ପ୍ରସଙ୍ଗ କ'ଣ, କାହା ପରେ ହେଉଛି ନିର୍ବାଚନ ଆପଣ କହିପାରିବେନି? ମାନେ କହୁଛନ୍ତି ମୋଦିଙ୍କ ଆଦର୍ଶ କ'ଣ? ଭାରତବର୍ଷରେ ଇଲେକ୍ଟ୍ରାଲ୍ ବଣ୍ଡ ନେଇକି ଯେଉଁ ସମସ୍ୟା ହେଇଛି, ଇଲେକ୍ଟ୍ରାଲ୍ ବଣ୍ଡ ନେଇ ଏତେ ବଡ଼ ସ୍କାଣ୍ଡାଲ ଭାରତବର୍ଷରେ ହେଲା, ଓଡ଼ିଶାରେ ସେଇଟା ବିଶେଷ ଆଲୋଚିତ ହେଉଛି, କମ୍ ଆଲୋଚିତ ହେଉଛି, ଆହୁରି ଅଧିକ ଆଲୋଚିତ ହେବା କଥା। ଆହୁରି ଗୋଟେ ବଡ଼ କଥା ଆପଣ ଏବେ ଦେଖିଦେବେ, ଆଇଓଏଲ୍ କହିଲା, ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍, ଭାରତବର୍ଷରେ ବେକାରୀ ସମସ୍ୟା ସାରା ବିଶ୍ୱରେ ସବୁଠୁ ଅଧିକ, ଏଠି 83% ଶିକ୍ଷିତ ଯୁବକ ବେକାର। ତେଣୁ ଏଇ ଯେଉଁ ଚିତ୍ର ତାରକାମାନେ ଚଳଚ୍ଚିତ୍ର ତାରକାମାନେ ଚଳଚ୍ଚିତ୍ର ତାରକାମାନେ କ'ଣ କିଛି ଲୋକ ଜୁଟେଇ ପାରିବେ, ତାଙ୍କୁ ଦେଖି କିଛି ଲୋକ ହେବେ, ସେମାନେ କୌଣସି ବ୍ୟକ୍ତିଗତ ସଂଗଠନ ନାହିଁ ନା ଟିକେଟ୍ ଦେଇପାରେ। ମୁଁ କେବଳ ଭାବୁଛି କୋରେଇରେ ଆକାଶକୁ ଦେଇପାରନ୍ତି ମୋର ଭାବୁଛି, କାରଣ ତାଙ୍କର କୋରେଇରେ ସେପରି ଦମଦାର ପ୍ରାର୍ଥୀ କେହି ନାହାନ୍ତି,
हुएत देपे अनुभव महांत सिद्धांत सिद्धांत कौन जे ब्रह्मपुर विधायक इमान कौटे ढड़ा हे कहे संगठन अनुभव महांति गला थर केन्द्रापड़ा लोकसभा बैजयंत पंडा को परास्त कले बीजेडी संगठन बल ना यपर कि भर्तृहरी महता जो छर जीति बीजेडी संगठन बल ना सी निजर व्यक्तिगत पपुलारीटे कौन जीत कि तेणु पार्लमेंट निर्वाचन मैंने जो ढड़ा हे संगठन बल इवन विधानसभा क्षेत्र में दलिया और तृणमूल स्तर संगठन जहाँ अच्छी से कल करेंगे एम निजस्व संगठन कि ना आंक पचर निजस्व कथा एम कहली जेहेतु चित्रतारका एम गोटे गले कि लोक एकजुट हे निर्वाचन प्रचार पर सहायक हे निश्चित भाव।